ଆସନ୍ତୁ ଜାଣିବା, ଏପ୍ରିଲ ମାସରେ କେଉଁ ପନିପରିବା ଚାଷ କଲେ ଆପଣଙ୍କୁ ବହୁତ ଲାଭ ମିଳିପାରିବ। ଏପ୍ରିଲ ମାସରେ ଏମିତି ପନିପରିବା ଚୟନ କରନ୍ତୁ, ଯାହାକି ଖରା ସହିପାରୁଥିବ, ଅଧିକ ଫସଲ ବି ଦେଇପାରୁଥିବ। ଗୁରୁତ୍ୱପୂର୍ଣ୍ଣ ହେଲା କିସମ ଚୟନ କରିବା। ଆପଣ ଏମିତି କିସମ ଚୟନ କରନ୍ତୁ, ଯାହାକି ମାର୍କେଟରେ ଡିମାଣ୍ଡ ଅଧିକା ରହିଥିବ। ଯେଉଁ ପନିପରିବା ଆପଣ ଚାଷ କରିବେ, ତାହା ଲୋକାଲ ମାର୍କେଟରେ ଅଧିକା ସେଲ୍ ହେଉଥିବ। ଟପ୍ 10 ପନିପରିବା। 1 ନମ୍ବର ବିହନ ହେଉଛି ଧନିଆ ଚାଷ, ଯେଉଁଟାକି ଖରାଦିନିଆ ଧନିଆ ଚାଷ। ଆପଣଙ୍କ ଅଦା ଛାଇ ହେଉଥିବ, ଯେଉଁ ଜାଗାରେ କି ଛାଇ ହେଉଥିବ, ସେ ଜାଗାରେ ଆପଣ ଧନିଆ ଚାଷ କରିପାରିବେ, ଯାହାକି ଖରାଦିନେ ବି ଧନିଆର ବହୁତ ଡିମାଣ୍ଡ ରହିଥାଏ ଆଉ ଏଇ ଚାଷ ବି ଲାଭ ଆପଣଙ୍କୁ ଅଧିକା ଥାଏ। ଦ୍ୱିତୀୟରେ ରହିଛି କଲରା ଚାଷ, ଯାହାକି ଏପ୍ରିଲ ମାସରେ କରାଯାଇଥାଏ। କଲରାକୁ ଗଜା ହେବା ପାଇଁ, ସରି, କଲରା ଗଜା ହେବା ପାଇଁ 25ରୁ 35 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଆଉ ମଞ୍ଜି ଲଗାଇବା ଆଗରୁ 24 ଘଣ୍ଟା ମଞ୍ଜିକୁ ପାଣିରେ ବୁଡ଼େଇ ରଖନ୍ତୁ। କଲରା ଗଜା ହେବା ପାଇଁ 25ରୁ 35 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ମଞ୍ଜି ଗଜା କରିବା ଆଗରୁ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରାଇ ଦିଅନ୍ତୁ, ତାପରେ ଆପଣ ଲଗାନ୍ତୁ। ମଞ୍ଚା ପଦ୍ଧତିରେ ଚାଷ କଲେ କଲରା ଅଧିକ ଅମଳ ମିଳିଥାଏ। ଧଳା ପୋକ, ପତଡ଼ିଆ ପୋକ, ସାଧାରଣତଃ ପୋକ କଲରାରେ ଲାଗିଥାଏ। ବିହନ ଲଗେଇକି 55ରୁ 60 ଦିନରେ ଅମଳ ମିଳିଥାଏ। ସେମିତି ଭଲ ଭଲ କିସମ ରହିଛି ପ୍ରଗତି 065 F1। ତୃତୀୟ ତୃତୀୟ ଫସଲ ହେଉଛି ଜହ୍ନି। ଆଉ ଜହ୍ନି ଖରାଦିନରେ ଅଧିକ ଡିମାଣ୍ଡ ରହିଥାଏ। ତେଣୁ ଏପ୍ରିଲ ମାସରେ ଏମିତି ଜହ୍ନି କିସମ ଚୟନ କରିବା, ଯାହାକି ଅଧିକ ଫସଲ ହେଉଥିବ ଆଉ ଅଧିକ ଲାଭ ବି ମିଳିପାରୁଥିବ ଆମକୁ। ଏ ଜହ୍ନି କିସମ ଲଗାଇଲେ 40ରୁ 45 ଦିନରେ ଅମଳ ଦେଇଥାଏ। ଏହାର ଭଲ କିସମ ରହିଛି ଭିଏନ୍ଆର୍ କମ୍ପାନୀର ଆଲତି। ତେଣୁ ଆପଣମାନେ ଯେଉଁ କୌଣସି ବିହନକୁ ଚୟନ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଯାହାକି ଆପଣଙ୍କୁ ବହୁତ ଲାଭ ଦେଇପାରିବ, ସେଇ କିସମଟା ଆପଣ ଚୟନ କରନ୍ତୁ। ତାପରେ ଆସିଲା ଆପଣଙ୍କ ବାଇଗଣ ଚାଷ, ଯେଉଁଟାକି ଖରାଦିନିଆ ବାଇଗଣ ଚାଷ। ଏପ୍ରିଲ ମାସରେ ଆପଣ ଲଗାଇଲେ ମେ ମାସରେ ହେବ ଆଉ ଆପଣଙ୍କୁ ଏଇଟା ବି ବହୁତ ଫାଇଦା ହୋଇଥାଏ। ଆପଣଙ୍କ କିଲୋ ପ୍ରତି 20 ଟଙ୍କା ଲେଖା ହେଲେ ବି ଆପଣଙ୍କୁ ବହୁତ ଫାଇଦା ହୋଇଥାଏ। ଆପଣ ବାଇଗଣ ଚାଷ ବି କରିପାରିବେ। ପଞ୍ଚମ କିସମ ନମ୍ବର ରହିଛି ଭେଣ୍ଡି, ଯାହାକି ଖରାଦିନେ ବହୁତ ଡିମାଣ୍ଡ ରହିଥାଏ। ଭେଣ୍ଡି କିସମ ସବୁଠୁ ବଡ଼ ସମସ୍ୟା ରହିଛି ସାଇରି ରୋଗ। ବିହନ ଲଗାଇବା 40ରୁ 45 ଦିନ ଭିତରେ ଆପଣ ଅମଳ ପାଇପାରିବେ। ଷଷ୍ଠ ନମ୍ବର ରହିଛି ଯେଉଁଟାକି କାକୁଡ଼ି, ଯେଉଁଟାକି ଖରାଦିନେ ବହୁତ ଡିମାଣ୍ଡ ରହିଥାଏ ଆଉ ରେଟ୍ ମଧ୍ୟ ଭଲ ଥାଏ। ବିହନ ଲଗାଇବା 50ରୁ 55 ଦିନରେ ଆପଣ ଅମଳ ପାଇପାରିବେ। ଆପଣ ଏମିତି ଚାଷ କରିକି ଇନକମ୍ କରିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଫାଷ୍ଟରୁ ଆପଣଙ୍କ ପାଖକୁ ଭିଡ଼ିଓଟା ପହଞ୍ଚିବ। ନମସ୍କାର, ରହୁଛି। ଜୟ ଜଗନ୍ନାଥ।